ଘୋଷୁଛି ଅଗ୍ନିବର୍ଷା, ଡହ ଡହ ଖରାରେ ସିଝୁଛି ଓଡ଼ିଶା। ଅନେକ ସ୍ଥାନରେ ଦିନ 2:30 ସୁଦ୍ଧା 43 ଡିଗ୍ରୀ ତାପମାତ୍ରା ଟପିଥିବା ବେଳେ ଆଜି ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରଭାବ ବା ସିଭିୟର ହିଟ୍ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ହିଟ୍ୱେଭ୍ ସ୍ଥିତି ଲାଗି ରହିବା ସହ ଆସନ୍ତା 24 ଘଣ୍ଟାରେ ସିଭିୟର ହିଟ୍ୱେଭ୍ ପାଇଁ ମୟୂରଭଞ୍ଜ, କେଉଁଝର, ବୌଦ୍ଧ, ନୂଆପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ସୁନ୍ଦରଗଡ଼, ବରଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ଖୋର୍ଦ୍ଧା ଓ କଟକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷକରି ଉପକୂଳ ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲାଗି ରହିବ ଉଷ୍ମ ଓ ଆର୍ଦ୍ର ସ୍ଥିତି। ଏନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସିଭିୟର ହିଟ୍ ଯେଉଁ ହେବାର ସମ୍ଭାବନା ରହିଛି ମୋଷ୍ଟଲି ମୟୂରଭଞ୍ଜ, କେଉଁଝର, ବୌଦ୍ଧ, ନୂଆପଡ଼ାରେ ହେବାର ସମ୍ଭାବନା ରହିଛି। ଆଉ କିଛି କିଛି ଜିଲ୍ଲାରେ ଟେମ୍ପରେଚର୍ ଦିନ ତାପମାତ୍ରା 45 ଡିଗ୍ରୀ ସେଲସିୟସ୍ ତକ ପହଞ୍ଚିବାର ସମ୍ଭାବନା ରହିଛି, ଯେଉଁଟାକି ନୟାଗଡ଼, ମୟୂରଭଞ୍ଜ ଆଉ ବୌଦ୍ଧରେ। କାଲି ବି 22 ତାରିଖରେ ବି ହିଟ୍ କଣ୍ଡିସନ୍ କଣ୍ଟିନ୍ୟୁ ରହିବ କିଛି କିଛି ଜାଗାରେ ରାଜ୍ୟରେ। ଗୋଟିଏ ପଟେ ଅସହ୍ୟ ତାତିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଆଜିଠାରୁ ରାଜ୍ୟରେ କାଳବୈଶାଖୀ ବର୍ଷା ଆଣିପାରେ ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶାରେ ବିଜୁଳି ଓ ଘଡ଼ଘଡ଼ି ସହ ଝଡ଼ ତୋଫାନ ନେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 40-50 ରହିବ। 23 ଯାଏଁ ବର୍ଷାର ସମ୍ଭାବନା ରହିଥିବା ବେଳେ ଉଷ୍ମ ଓ ଆର୍ଦ୍ର ସ୍ଥିତି ସହ ଗରମ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗ୍ରୀଷ୍ମ ପ୍ରବାହ ଓ କାଳବୈଶାଖୀ ବର୍ଷାର ଏହି ଛକାପଞ୍ଝା ଭିତରେ 25 ପୁଣି ବଢ଼ିବ ଖରା। ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼, କେଉଁଝର, ମୟୂରଭଞ୍ଜଠାରେ ଆଉ କାଲି ବି ଥଣ୍ଡରଷ୍ଟର୍ମ ମାନେ ଲାଇଟନିଂ ବର୍ଷା, ଘଡ଼ଘଡ଼ି, ବିଜୁଳି, ଇଭିନ୍ ଝଡ଼ ତୋଫାନ ରହିବାର ସମ୍ଭାବନା ରହିଛି। ପହରଦିନ ପହରଦିନ ମାନେ 23 ତାରିଖରୁ କେବଳ ଘଡ଼ଘଡ଼ି, ବିଜୁଳି, ବର୍ଷା ହେବାର ସମ୍ଭାବନା ଅଛି ଗୋଟେ ଦୁଇଟା ଜାଗାରେ। ତାପରଠୁ ମୋଷ୍ଟଲି ଆମର ୱାର୍ଣ୍ଣିଂ ନାହିଁ, କିନ୍ତୁ 25 ତାରିଖରୁ ପୁଣି ଦିନ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ତେବେ ରାଜ୍ୟ ତତଲା କଡ଼େଇରେ ଭାଜି ହେଉଥିବା ବେଳେ ଆଜି 2:30 ସୁଦ୍ଧା 43 ଡିଗ୍ରୀ ଟପିଛି ପାରଦ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଟୁନା ମଣ୍ଡଳଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।